ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବା ଆପଣଙ୍କର ୟୁପିଆଇ ବ୍ୟବହାର କରୁଛନ୍ତି, ଏହି ଖବର ଆପଣଙ୍କ ପାଇଁ। କାରଣ ଆସନ୍ତା ମାସରୁ ବ୍ୟାଙ୍କ ଏକ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାକୁ ଯାଉଛି। ଏପ୍ରିଲ 1ରୁ ବ୍ୟାଙ୍କ ଆକାଉଣ୍ଟ ଗୁଗଲ ପେ, ଫୋନ ପେ ଓ ପେଟିଏମ୍ ଭଳି ୟୁପିଆଇର ଆପ୍ ସହ ଜଡ଼ିତ ସେହି ଆକାଉଣ୍ଟ ବନ୍ଦ କରୁଛି, ଯାହାଙ୍କର ମୋବାଇଲ ନମ୍ବର ଅନେକ ଦିନରୁ ଇନ୍ଆକ୍ଟିଭ୍ ଅଛି। ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆ (NPCI) ବ୍ୟାଙ୍କ ଏହି ଆପ୍ ସହ 31 ମାସ ଯାଏଁ ଏମିତି ନମ୍ବର ହଟାଇବାକୁ ନିର୍ଦ୍ଦେଶ ଦେଉଛି। ଏହି ପରିବର୍ତ୍ତନର ଉଦ୍ଦେଶ୍ୟ ଇନ୍ଆକ୍ଟିଭ୍ ବା ରିସାଇକେଲ କରାଯାଇଥିବା ମୋବାଇଲ ନମ୍ବର ହେବାକୁ ଥିବା ସମସ୍ୟାର ସମାଧାନ କରିବା। ଇନ୍ଆକ୍ଟିଭ୍ ବା ରିସାଇକେଲ କରାଯାଇଥିବା ମୋବାଇଲ ନମ୍ବର ନେଣଦେଣର ସମସ୍ୟା ସୃଷ୍ଟି ହୋଇଥାଏ। କହି ରଖୁଛୁ କି ଯଦି କୌଣସି ନମ୍ବର ବ୍ୟବହାର 90 ଦିନ ଯାଏଁ ଭଏସ୍ କଲ୍, SMS ବା ଡାଟା ପାଇଁ କରାଯାଇନଥାଏ, ତ ସେ ଇନ୍ଆକ୍ଟିଭ୍ ହୋଇଯାଏ। ଏମିତି ନମ୍ବର ପୁଣି ଥରେ ନୂଆ ୟୁଜରଙ୍କୁ ଦିଆଯାଇଥାଏ। ଏଥିରେ ଯେବେ ଏହି ନମ୍ବର ଆପଣଙ୍କ ବ୍ୟାଙ୍କ ଓ ଅନ୍ୟ ଫାଇନାନ୍ସିଆଲ ସେବା ସହ ଜଡ଼ିତ ଥାଏ, ତ ଏଥିରେ ସମସ୍ୟା ସବୁ ହୋଇପାରେ। କୌଣସି ବି ପେମେଣ୍ଟ ପାଇଁ ମୋବାଇଲ ନମ୍ବର ଆବଶ୍ୟକ ହୋଇଥାଏ। ଯଦି ଆପଣଙ୍କ ନମ୍ବର କୌଣସି ସମସ୍ୟା ଅଛି, ତ ନେଣଦେଣ ବିଫଳ ହୋଇପାରେ। ଅନେକ ୟୁଜର ନିଜର ବ୍ୟାଙ୍କ ଆକାଉଣ୍ଟ ବା ୟୁପିଆଇ ଆପ୍ ସହ ଅନେକ ନମ୍ବରକୁ ଲିଙ୍କ କରିଥାନ୍ତି। ଯଦି ଏଥିରୁ କୌଣସି ବି ନମ୍ବର ମାସ ଯାଏଁ ଇନ୍ଆକ୍ଟିଭ୍ ରହିଥାଏ, ତ ଏହାକୁ ଡିଲିଟ୍ କରିଦିଆଯିବ। ନେଣଦେଣ ସମ୍ବନ୍ଧୀୟ ସମସ୍ୟାକୁ ରୋକିବା ପାଇଁ NPCIର ଅନିବାର୍ଯ୍ୟ କରିଛି ଯେ ବ୍ୟାଙ୍କ ୟୁପିଆଇ ଆପ୍ ଡିଲିଟ୍ କରାଯାଉଥିବା ନମ୍ବର ଲିଷ୍ଟ ପ୍ରତି ସପ୍ତାହରେ ଅପଡେଟ୍ କରନ୍ତୁ। ଏପ୍ରିଲ 1ରୁ ପରେ କୌଣସି ବି ଇନ୍ଆକ୍ଟିଭ୍ ବା ରିସାଇକେଲ କରାଯାଇଥିବା ନମ୍ବର ବ୍ୟାଙ୍କର ସିଷ୍ଟମରୁ ତୁରନ୍ତ ହଟାଇ ଦିଆଯିବ। ଯଦି ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ବା ୟୁପିଆଇ ଆଇଡି ଆକ୍ଟିଭ ରଖିବାକୁ ଚାହୁଁଛନ୍ତି, ତ ଏହାକୁ ତୁରନ୍ତ ରିଚାର୍ଜ କରନ୍ତୁ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଗୋଟେ ଲାଇକ୍ କମେଣ୍ଟ ନିଶ୍ଚିତ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।